ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ଏକ ସୁନ୍ଦର ରଚନାଟିଏ, ଯାହାର ବିଷୟବସ୍ତୁ ହେଉଛି ଗ୍ରୀଷ୍ମ ଋତୁ। ତ ଡେରି ନକରି ଚାଲନ୍ତୁ ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହା ବସନ୍ତ ଋତୁ ପରେ ଧରାପୃଷ୍ଠକୁ ଆଗମନ କରିଥାଏ। ବର୍ଣ୍ଣନା। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ଋତୁରେ ପ୍ରଚଣ୍ଡ ଖରା ହୋଇଥାଏ। ମଣିଷ ଓ ସମସ୍ତ ପ୍ରାଣୀ ଜଗତ ଖୁବ୍ କଷ୍ଟ ଅନୁଭବ କରନ୍ତି। ଚାରିଆଡ଼େ ପାଣିର ଘୋର ଅଭାବ ଦେଖାଯାଏ। ଅତ୍ୟଧିକ ଖରା ହେଉଥିବାରୁ ପୋଖରୀ ଓ ନଦୀନାଳ ଶୁଖିଯାଏ। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରୀଷ୍ମ ଋତୁରେ ତରଭୁଜ, ଆମ୍ବ, ପଣସ, ସପୁରୀ, କାକୁଡ଼ି ଆଦି ଅଧିକ ପରିମାଣରେ ମିଳିଥାଏ। ରାସ୍ତାଘାଟରେ ଲସି, ଆଇସ୍କ୍ରିମ୍ ଓ ଆଖୁରସ ବହୁଳ ମାତ୍ରାରେ ବିକ୍ରି ହୁଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ସାବିତ୍ରୀ ବ୍ରତ ଆଦି ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ଉପସଂହାର। ଗ୍ରୀଷ୍ମ ଋତୁ। ଏହି ଋତୁଟି କିଛି ମାତ୍ରାରେ କଷ୍ଟଦାୟକ ହେଲେ ମଧ୍ୟ କିଛିଟା ଆନନ୍ଦ ମଧ୍ୟ ଦେଇଥାଏ। ବିଭିନ୍ନ ପର୍ବପର୍ବାଣି, ଫଳମୂଳ ଆଦି ସାଧାରଣ ଜନଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିଥାଏ। ଏହି ଋତୁ ବିଦାୟ ନେବା ପରେ ବର୍ଷା ଋତୁର ଆଗମନ ହୋଇଥାଏ। ଆଶା କରୁଛି ରଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।